ଓଡ଼ିଶା ଚାଉଳ କିଣିବା ନେଇ କେନ୍ଦ୍ର ସରକାରଙ୍କୁ ସମବାୟ ସଚିବ ଗତ ସପ୍ତାହରେ ଭେଟିଥିଲେ। କେନ୍ଦ୍ର ସରକାର ଆଗାମୀ ସପ୍ତାହ ଭିତରେ ସବୁ ରାଜ୍ୟ ସହିତ ଆଲୋଚନା କରିବେ। ଆଲୋଚନା ସକାରାତ୍ମକ ହୋଇଛି, ପାଉଣା କିଛି ନା କିଛି ଦେବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନ ପାଇଲେ ଲଢ଼େଇ କରିବୁ, କେନ୍ଦ୍ର ଡାଟା ବେସ୍ ପ୍ରସ୍ତୁତ କରୁଛି, ଆମେ ମଧ୍ୟ ପ୍ରସ୍ତୁତ କରୁଛୁ। ଏଥିସହିତ ବିଜେପିର ପଶ୍ଚିମ ଓଡ଼ିଶା ବନ୍ଦ ଉପରେ ମତ ରଖିଛନ୍ତି ରଣେନ୍ଦ୍ର। ବିଜେପି ଆନ୍ଦୋଳନର ବାସ୍ତବତା କିଛି ନାହିଁ, ସେମାନେ ଚାଷୀଙ୍କ ବିଶ୍ୱାସ ଭାଜନ ହେଉନାହାନ୍ତି। ନୂଆ କୃଷି ଆଇନରେ ଯାହା ଅଛି ତାହା ସଂସଦରେ ଉପସ୍ଥାପନ ହେଉନି, ଦୋମୁହା ନୀତି ସେମାନଙ୍କର ବୋଲି କହିଛନ୍ତି ରଣେନ୍ଦ୍ର। ଆଗାମୀ ୱିକ୍ରେ ଦେ ଆର୍ ଗୋଇଂ ଟୁ ଟେକ୍ ଏ ଡିସିଜନ୍ ଆଟ୍ ଦି ଅଲ୍ ଇଣ୍ଡିଆ ଲେଭେଲ୍, ଏବଂ ସକାରାତ୍ମକ ଭାବରେ ଆମକୁ ଚିଠି ପଠାଇଛନ୍ତି ଯେ ଏ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କରି ଆଲୋଚନା ପର୍ଯ୍ୟାଲୋଚନା କରି ସିଜନ୍ ସରିଲା ବେଳକୁ ଆମେ ଆପଣମାନଙ୍କୁ କାର୍ଯ୍ୟକ୍ରମ କରିବୁ। ଏବଂ କମିଂ ୱିକ୍ରେ ମଧ୍ୟ ସେମାନେ ସକାରାତ୍ମକ ଭାବରେ କହିଛନ୍ତି ଯେ ଆମର ଯେଉଁ ପାଉଣା ଅଛି ତା ଦେହରୁ କିଛି ନା କିଛି ଦେବେ, ଆଶ୍ୱାସନା ଦେଇଛନ୍ତି। ଦେଖିବା କମିଂ ୱିକ୍ ଯାକେ ଆମେ ଅପେକ୍ଷା କରିଛେ। ବାଟ ନାହିଁ ତାଙ୍କ ପାଖରେ, ପ୍ରସଙ୍ଗ ନାହିଁ। ଦେ ଆର୍ ବ୍ୟାକ୍ ଟୁ ଦି ୱାଲ୍ ଇନ୍ କେସ୍ ଅଫ୍ ଫାର୍ମର୍ସ। ଦେ ହାଭ୍ ବିନ୍ ଆଇସୋଲେଟେଡ୍ ଇନ୍ ଦି ଆଇଜ୍ ଅଫ୍ ଦି ପବ୍ଲିକ୍, ଇନ୍ ଦି ଆଇଜ୍ ଅଫ୍ ଦି ଫାର୍ମର୍ସ ଅଫ୍ ଦି ଏଣ୍ଟାୟାର୍ କଣ୍ଟ୍ରି। ଏମାନେ ପୁଞ୍ଜିପତିଙ୍କର ଲୋକ, ଏମାନେ ଫାର୍ମର୍ସମାନଙ୍କର ଲୋକ ନୁହନ୍ତି।